बाबा ए 5 मिनिट समय तो बहुत 5 मिनिट समय अच्छी काना करबा बो तुम्हें बाबा गीत गाओ मो मैजिक देखो मैजिक देखे बढ़िया सुनता हां बोल समय सर्व 5 मिनिट समय तो तेरा खेल देखा हम पर गीत को गाउ छो चलो अच्छा पंचानन कलारे बासुकी कलो धारण शरण पोषे के दया कर काशी वासी अवसरणी जनाए दुखी खेला करे अंडा जो शनिवार काशीवासी साहू मोर बंधुची टे दूरे रही जातु कोरोना आसला ना कोरोना डेब सभा तरफ प्रश्न प्रथम काल कह रामायण कथा वस्तु आमर शास्त्र कहे लोक कथा कहे चपल सोनार तैयारी हेले पाद तले किंतु प्रभु रामचंद्र जिते बड़े अयोध्यार वनवास गले कठौ पिंधि से कठौ केउथरे तैयारी होइतिला आ तार पूर्व जन्मटा कोन थिला आज्ञा कठौ देवदार का तैयारी थे अब पादुका पादुका जाऊँगी से भरत हाथ में पठाई देते पूर्व जन्म से जदि देवदार कहल तार पूर्व जन्मटा कौन हौ यह जान कहल आज्ञा मु कहि नहीं तुम प्रश्न है तुम प्रश्न हूँ अतिक समान चेष्टा करूँ चपल तो सोनार तेल पाद तल रही नंदीग्राम सिंहासन रहीटा कठौ अयोध्या को शासन करथिला जे पाद तल रहा लोक से सिंहासन ऊपर रही अयोध्या को शासन करथिला से कठौ केउथिरे तैयारी आ तार पूर्व जन्मटा कोन अयोध्या सिंहासन रे नंदीग्राम जो पूजा पाउथिला आगामी तारकासुर तारका रेखासुर मुंडर तैयारी होची रामचंद्र कठौ चिन्ह ताको प्रश्न जे आंब काठ तैयारी बा चित्त फल तैयारी एटा सर पळा सोना तैयारी आंब काठ नहीं शास्त्र कथा शुणुले रघुवंश काव्य देखिबो रामायण देखिबो प्रकृत रे स्वयं रघु राजा निजे मृत्यु पर से आंब गछ जन्म होइतिले एवं आंब काठ कठौ तैयारी से आशीर्वाद पाइतिले जे मु केमती मो वंशर मर्यादा को रक्षा करिबि मो वंशर उपकार लगी एवं तारका मत आशीर्वाद पाइतिला जे मु केमती सिंहासन ऊपर बसी पूजा पाइबि नुहे अयोध्या को शासन करिबि शासन करिबि तेणु तार पूर्व जन्म थिला जो तारका से होते तारकार खपुर रे तैयारी हेतिला सुंदर कथा ताकर आप काठ रे देजो तो राजा
ନା ସେ ଦେବତାରୁ କହୁଛନ୍ତି ଆମ୍ବ କାଠ ତାଙ୍କର ସରି ଯାଇଛି ନାହିଁ ଶୁଣନ୍ତୁ ମୁଁ ତାଙ୍କ କଥା ଶୁଣିବାକୁ ଚାହୁଁନି ଆଜ୍ଞା ତାଙ୍କର ଦେବତାରୁ କାଠ ବନ୍ଦ କରିବା ସମ୍ପୂର୍ଣ୍ଣ ଶକ୍ତି ରହୁଛି ଆଜ୍ଞା ଆଜ୍ଞା ତମର ଯେହେତୁ ତାଳିକ କହିଛ ଏବଂ ଖପୁରୀ କହିଛ ସୁନ୍ଦର ଭାବରେ ସେ ନିଶ୍ଚୟ ଦୁଇଟା ପଏଣ୍ଟ ଆସିବ ଆମ୍ବ କାଠ ଏବଂ ରଘୁରାଜା ଆଉ କେଲୁଣି କଥା କହୁଛି ତମେ ସମସ୍ତେ ଚିତା କୁଟାବାରେ ଧରଣର ଠାକୁରାଣୀଙ୍କ ଚିତା ତମେ କରୁଛ ଧରାଯାଉ ତମେ କଲ ପ୍ରଥମେ କିଏ ଆସିଥିଲେ ତମେ ଆସିଥିଲ ଥିଲେ ଜଗନ୍ନାଥ ବଳଭଦ୍ର ଚିତ୍ର ତମେ ଅଙ୍କନ କଲ ନା ନାଇଁ ଜଗନ୍ନାଥଙ୍କ ଦେହରେ କଳା ରଙ୍ଗ ଦେଲ ବଳଭଦ୍ରଙ୍କ ଦେହରେ ଧଳା ରଙ୍ଗ ଦେଲ କଣ ପାଇଁ କାହିଁ ବଳଭଦ୍ରଙ୍କ ଦେହରେ କଳା ରଙ୍ଗଟା ଦେଲନି କାହିଁକି ତାକୁ ଜବରଦସ୍ତ କଳା ଦଉଛ ତାକୁ କାହିଁକି ଜବରଦସ୍ତ ଧଳା ଦଉଛ ଆଜ୍ଞା ଯେହେତୁ ବଳଭଦ୍ର ହଉଛି ଜୀବର ପ୍ରତୀକ ସେଥିଲାଗି ତାଙ୍କୁ ଏଇ ଧଳା ରଙ୍ଗଟା ଦିଆଗଲା ସୁନ୍ଦର କଥା ଠିକ କି ଭୁଲ ଏପଟେ ମା ବଳଭଦ୍ର କାହିଁକି ବଳଭଦ୍ର 7 ରୂପ ଚିହ୍ନ ସେ ତ ଗଲା ଜଗନ୍ନାଥ କହିଲେ ଜୀବର ପ୍ରତୀକ ବୋଲି ତମ ପ୍ରଶ୍ନ ହଉଛି ସୁଭଦ୍ରାକୁ କାହିଁକି ତମେ ହଳଦିଆ ରଙ୍ଗ ଦଉଛ ସେ ହଳଦୀ ବସ୍ତ୍ର ସୁଭଦ୍ରା ପିନ୍ଧିବାର ତାକୁ ହଳଦୀ ବସ୍ତ୍ର କଣ ପିନ୍ଧନ୍ତି ସେଇଠି ତ କଥା କାରଣ ସେଇ ହଳଦୀ ରଙ୍ଗ ବସ୍ତ୍ର ହଳଦିଆ ରଙ୍ଗରେ କରୁଛ ନା କାହିଁ ତମେ ଅନ୍ୟ ରଙ୍ଗରେ ଦେଲନି ସେଇଥିପାଇଁ ନୁହଁ ଜିନିଷଟା ହଉଛି ତମ ପ୍ରଶ୍ନ ଉତ୍ତର ତମେ କହିଛ ତାଙ୍କ ପ୍ରଶ୍ନ ଉତ୍ତର ସିଏ କହିଲେ ଆଉ କଣ କହିବା ଦରକାର ଅଧିକ ସମୟ ମୁଁ ନେବିନି ଏତେ ତର୍ଜମାକୁ ଯାଉନି ଜୀବର ପ୍ରତୀକ ହଉଛନ୍ତି ବଳଭଦ୍ର ତେଣୁ ପ୍ରଥମ ମାସରେ ଯେ ହଇଲା ଧବଳ ବର୍ଣ୍ଣ ଦଶବତ ଦାସଙ୍କର ଲେଖା ଧଳା ରଙ୍ଗ ସେଇଥିପାଇଁ ଦେଉଛ ତମ ଉତ୍ତର ମା ଭୁଲ ହଳଦୀ ରଙ୍ଗ କାହିଁକି ଦେଉଛ ନା ସୁଭଦ୍ରା ହେଉଛନ୍ତି ମାୟା ରଙ୍ଗଟା ହଉଛି ହଳଦିଆ ନଭେ ଦେଶ ନ ବିଦ୍ୟୁତ କହିଆ ନା ନାଇଁ ନଭେ ଦେଶ ନ ବିଦ୍ୟୁତ କହିଆ ନାରୀ ମୋହିନୀ ବିଷ୍ଣୁ ମାୟା ନାରୀଙ୍କ ମାୟା ବଢି ପ୍ରାଣୀ ବ୍ରହ୍ମତା ନ ଜାଣିଲେ ପାଣି କେତେ ପ୍ରମାଣ ଅଛି ହଳଦିଆ ମାୟା ରଙ୍ଗ ବୋଲି ସାର୍ ମୁଁ କଣ କହୁଥିଲି କି ଆଉ କିଛି କହିବା ଦରକାର ନାହିଁ ଆମକୁ ସେପଟକୁ ଦେଖ ତାତି ଆସିଲାଣି ନାଇଁ ଉପର କଳାକାର କହିଲେ କାଳେ ଆପଣ ହାତ ବାଟେ ଦେବେ ନାଇଁ ଦିଆଟା ହଉନି ତମ ଦେବ କଣ ପାଇଁ ଆରମ୍ଭ ନାଇଁ ସେମିତି ଆମର ଏବେ ହେଇନି ଆରମ୍ଭରୁ ହେଇନି ଏବେ ହଉନି ତେଣୁ ଏପଟେ ନିଶ୍ଚିତ ଭାବରେ ଉତ୍ତର ପାଇ ଦେଇଛନ୍ତି ଏପଟେ ପେଡ଼ା ଦେଇନାହାନ୍ତି କେଲୁଣି ଦେଲ ଏପଟେ ଦେଇନାହାନ୍ତି ଯାକୁ ବାଇଧନ ଆସନ୍ତୁ ଆମର